ବିକାଶ ନାଁରେ ଡିଡିମ୍ବ ପିଟୁଥିବା ରାଜ୍ୟ ସରକାରଙ୍କ ବିକାଶ ଏଠାରେ ସ୍ଥାଣୁ ପାଲଟିଛି। ରାସନଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ସବୁ ଲୋକାଭିମୁଖ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଛି। ନଦୀବନ୍ଧ ଓ ଘାଇ ମରାମତି ପାଇଁ ମଞ୍ଜୁର ହୋଇଥିବା କୋଟି କୋଟି ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ଆସିଛି। ବନ୍ୟା ଆସିଲେ ଯାଜପୁର ଜିଲ୍ଲା ରସଲପୁର ବ୍ଲକ ବ୍ରହ୍ମପ୍ରଦା, ମଙ୍ଗରାଜପୁର, ବନ୍ଧଡିହ, ଅର୍ଥଙ୍ଗା ପ୍ରମୁଖ ପଞ୍ଚାୟତମାନଙ୍କ ସହିତ ଯାଜପୁର ବ୍ଲକର ଝାଲପଡ଼ା, ରୁଦ୍ରପୁର ପ୍ରମୁଖ ଅଞ୍ଚଳରେ କେଉଁଠି ନା କେଉଁଠି ଘାଇ ସୃଷ୍ଟି ହୋଇ 500ରୁ ଉର୍ଦ୍ଧ୍ୱ ଗାଁ ଜଳାର୍ଣ୍ଣବ ହୋଇଥାଏ। ଏଥିରେ ବ୍ୟାପକ ଚାଷ ଜମି ସାଙ୍ଗକୁ ଜୀବନ ଜୀବିକା ଉଜୁଡ଼ି ଯାଇଥାଏ। ଉକ୍ତ ବ୍ରାହ୍ମଣୀ ନଦୀବନ୍ଧର ସୁଦୃଢ଼ୀକରଣ ପାଇଁ ଆଜକୁ 50 ବର୍ଷ ହେଲା ଗ୍ରାମବାସୀମାନେ ଦାବି କରି ଆସୁଥିଲେ ମଧ୍ୟ ଏଯାଏଁ କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇନାହିଁ। ଫଳରେ ପ୍ରତ୍ୟେକ ବର୍ଷ ଲୋକଙ୍କୁ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାକୁ ପଡ଼ୁଛି। ଏହି ନଦୀବନ୍ଧରେ ପ୍ରତିବର୍ଷ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇ ପଥର ପ୍ୟାକିଂ ତଥା ନଦୀବନ୍ଧ ସୁଦୃଢ଼ୀକରଣ ଆଳରେ ଯେଉଁ ସବୁ କାମ ହେଉଛି ତାହା ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି। ହେଲେ ଏହାକୁ ତଦାରଖ କରିବାକୁ ପ୍ରଶାସନ କି ରାଜନେତା ତତ୍ପରତା ପ୍ରକାଶ କରୁନାହାନ୍ତି। ଫଳରେ ବନ୍ୟା ଜଳ ନିୟନ୍ତ୍ରଣ କରିବାରେ ଏହା ଫଳପ୍ରଦ ହୋଇପାରୁନାହିଁ। ସୂଚନା ଥାଉ କି 2020 ମସିହା ଅଗଷ୍ଟ ମାସରେ ରସଲପୁର ବ୍ଲକ ବ୍ରହ୍ମବରଦା, ଆଜାଦନଗର, ବନ୍ଧଡିହ, କଣ୍ଡିଆସାହି, ମଙ୍ଗରାଜପୁର, ଖଣ୍ଡାସଠାରେ 4ଟି ବିରାଟ ଘାଇ ସୃଷ୍ଟି ହୋଇଥିଲା। ସେହିପରି ଯାଜପୁର ବ୍ଲକ ଝାଲପଡ଼ା ଓ ରୁଦ୍ରପୁରଠାରେ 2ଟି ଘାଇ ମଧ୍ୟ ସୃଷ୍ଟି ହୋଇଥିଲା। ଏଥିରେ ପ୍ରାୟ ପାଖାପାଖି 500ରୁ ଉର୍ଦ୍ଧ୍ୱ କଚ୍ଚା ଓ ପକ୍କା ଘର ନଷ୍ଟ ହୋଇଥିବା ବେଳେ ଶହ ଶହ ଏକରର ଚାଷ ଜମି ଓ ଫସଲ ନଷ୍ଟ ହୋଇଥିଲା। ଫଳରେ ଶତାଧିକ ଜନସାଧାରଣ ଜୀବନ ଜୀବିକା ଉପରେ ଖୁବ୍ ପ୍ରଭାବ ପଡ଼ିଥିଲା। ଏନେଇ ଯାଜପୁର ଜିଲ୍ଲାପାଳ, କେନ୍ଦ୍ରୀୟ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ପରେ ପରେ ସରକାରଙ୍କ ତରଫରୁ ଏହି ନଦୀବନ୍ଧର ସୁଦୃଢ଼ୀକରଣ ପାଇଁ ଲକ୍ଷାଧିକ ଟଙ୍କା ମଞ୍ଜୁର ମଧ୍ୟ କରାଯାଇ କାର୍ଯ୍ୟ କରାଯାଇଛି। ହେଲେ ନିମ୍ନମାନର କାର୍ଯ୍ୟ ପାଇଁ ମାସ କେଇଟାରେ ତାହା ନଷ୍ଟ ହୋଇଗଲାଣି। ମଙ୍ଗରାଜପୁର ନଦୀବନ୍ଧରେ ଦୁଇ ଦୁଇଟି ଘାଇ ସୃଷ୍ଟି ହୋଇଥିବା ବେଳେ ନିମ୍ନମାନର ପଥର ପ୍ୟାକିଂ ଓ ନଦୀବନ୍ଧ ସୁଦୃଢ଼ୀକରଣ ଏହାର ଜ୍ୱଳନ୍ତ ଉଦାହରଣ। ଉକ୍ତ ନଦୀବନ୍ଧର ଅନେକ ସ୍ଥାନମାନଙ୍କରେ ଖାଲ ଖମାରେ ପୂର୍ଣ୍ଣ ହୋଇଥିବା ବେଳେ ସାମାନ୍ୟ ବର୍ଷାରେ ଲକ୍ଷାଧିକ ଟଙ୍କାର ପଥର ପ୍ୟାକିଂ ନଷ୍ଟ ହୋଇଯାଇ ଅନେକ ସ୍ଥାନରେ ଘଳିଆ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଫଳରେ ଆସନ୍ତା ଦିନରେ ବନ୍ୟାଙ୍କୁ ନିୟନ୍ତ୍ରଣ କରିବାରେ ଏହା କେତେ ଦୂର ସଫଳ ହେବ ତାହା ଏବେ ଜକଜକ ଦେଖାଯାଉଛି। ସେହିପରି ବ୍ରହ୍ମବରଦା ଆଜାଦନଗରଠାରେ ସୃଷ୍ଟି ହୋଇଥିବା ଘାଇ ଅନେକ ପରିବାରକୁ ବେଘର କରାଇଥିବା ବେଳେ ଏକ କୋମଳମତୀ ଶିଶୁର ଜୀବନ ନେଇଥିଲା। ଏହି ନଦୀ କୂଳବର୍ତ୍ତୀ ଅଞ୍ଚଳରେ 200ରୁ ଉର୍ଦ୍ଧ୍ୱ ସଂଖ୍ୟାଲଘୁ ପରିବାରମାନେ ସ୍ଥାୟୀ ବସତି ସ୍ଥାପନ କରୁଥିବା ବେଳେ ଏଭଳି ଏକ ବିପଦପୂର୍ଣ୍ଣ ନଦୀବନ୍ଧକୁ ସୁଦୃଢ଼ କରିବାର ନିହାତି ଆବଶ୍ୟକତା ରହିଛି। ତେବେ ଉକ୍ତ ନଦୀବନ୍ଧଟି ଖୋଲାମେଲାରେ ପଡ଼ି ରହିଥିବା ବେଳେ ଆଜି ଯାଏଁ ସୁଦୃଢ଼ୀକରଣ କରାଯାଇ ନାହିଁ କି ପଥର ପ୍ୟାକିଂ ହୋଇପାରି ନାହିଁ। ସେହିପରି ବନ୍ଧଡିହ, କଣ୍ଡିଆ ସାହିଠାରେ ହୋଇଥିବା ପଥର ପ୍ୟାକିଂ ନଦୀବନ୍ଧ ସୁଦୃଢ଼ୀକରଣ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ଯାଜପୁର ବ୍ଲକ ଝାଲପଡ଼ା ନଦୀବନ୍ଧରେ ହୋଇଥିବା ଘାଇ ମରାମତି କାର୍ଯ୍ୟ ନିମ୍ନମାନର ହୋଇଥିବା ବେଳେ ଛୋଟ ଖଣ୍ଡ ପଥରମାନଙ୍କରେ ନଦୀ ପାର୍ଶ୍ୱକୁ ପ୍ୟାକିଂ କରାଯାଇଛି, ଯାହାକି ସାମାନ୍ୟ ବର୍ଷାରେ କିଛି କିଛି ସ୍ଥାନରେ ପଥର ଖଣ୍ଡଗୁଡ଼ିକ ଧସି ହୋଇ ତଳକୁ ଖସି ପଡ଼ିଛି। ମେଣ୍ଢା ଖଜୁରପାଲଠାରେ ହୋଇଥିବା ଘାଇ ବନ୍ଧର ଉଭୟ ପାର୍ଶ୍ୱକୁ ସୁଦୃଢ଼ୀକରଣ ଉପରେ ଗୁରୁତ୍ୱ ଦିଆଯାଇନଥିବା ବେଳେ ପୁଣି ସେଠାରେ ଆଉ ଏକ ଘାଇ ସମ୍ଭାବନା ରହିଛି ବୋଲି ନଦୀକୂଳବର୍ତ୍ତୀ ଲୋକ କହିଛନ୍ତି। ଏଠାରେ ପ୍ରତ୍ୟେକ ଘାଇଗୁଡ଼ିକର ମରାମତି ଓ ସୁଦୃଢ଼ୀକରଣ କାର୍ଯ୍ୟ ନିମ୍ନମାନର ହୋଇଥିବା ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଥିବା ବେଳେ ସରକାର ତଥା ରାଜନେତାଙ୍କ ଦୋଷ ଦେଇଛନ୍ତି। ତେବେ ଚଳିତ ବର୍ଷ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିଲେ ନଦୀବନ୍ଧ କେତେ ଦୂର ସୁରକ୍ଷା ପ୍ରଦାନ କରିବ ତାହା ଏବେ ପ୍ରଶ୍ନବାଚୀ। ତେଣୁ ଜିଲ୍ଲା ପ୍ରଶାସନ ଉକ୍ତ ନଦୀବନ୍ଧର ସ୍ଥିତି ଅନୁସନ୍ଧାନ କରି ନଦୀବନ୍ଧକୁ ସୁଦୃଢ଼ କରିବାକୁ ଆବଶ୍ୟକ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।